ପତିଙ୍କି ଆଣିବା ପାଇଁ କୈଳାସ ବରି ଘର ଯାଇଛନ୍ତି କୋପ ହୋଇଣ କରିବାକୁ ସମର। ସତମା ପିତାମର ଯାଇଛନ୍ତି ଶିବଙ୍କ ସହିତ ରଣ କରି ତାଙ୍କ ପାର୍ବତୀକୁ ଆଣିବାକୁ। ମୁଁ ଯାଉଛି ପିତାଙ୍କ ସହିତ ମିଶି ଶିବଙ୍କ ସହିତ ରଣଯାତ୍ରା କରିବାକୁ। ନା ନା ରେ ବାପ, ତୁ ଅଜ୍ଞାନ ବାଳକ, ଜାଣିନାହୁ ଯୁଦ୍ଧ ବିଦ୍ୟା କି ଯାଇ କରିବୁ ତୁ ଶିବଙ୍କ ସଙ୍ଗେ ରଣ। ତେଣୁ ତତେ କରୁଛି ବାରଣ, ପିତା ପାଶେ ଯିବା ପାଇଁ ନ ବଳାଅ ମନ। ଏ କି ଆଶ୍ଚର୍ଯ୍ୟ ଘଟଣା, ମୋ ହସ୍ତର ସୁବର୍ଣ୍ଣ ଚୁଡ଼ି ମଳିନ ପଡ଼ିଗଲା କାହିଁକି? ଆଉ ପୁଣି ଲିଭିଗଲା ମୋ ମସ୍ତକର ସିନ୍ଦୁର ଗାର, ଆଉ ମୋ ପିନ୍ଧିଥିବା ଶାଢ଼ୀ ପଡ଼ିଲା ମିଳନ। କାହିଁକି ଫେରିଲୁ ଡଗର? ମୁଁ ଫେରୁଛି କୈଳାସପୁରରୁ ସମ୍ବାଦ ଦେବା ପାଇଁ। ସମ୍ବାଦ ଦେବା ପାଇଁ ଆସୁଛୁ ମୋ ପାଶେ? ତ୍ରିପୁର ଦାନବ ଶିବଙ୍କ ସଙ୍ଗେ ରଣ କରି ମୃତ୍ୟୁବରଣ କରୁଛନ୍ତି। ସ୍ୱାମୀ ସ୍ୱାମୀ ମୋର ସଂଗ୍ରାମରେ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀ विधाता पुरुष यंत्रणारे पकाई मो स्वामी केउ आड़े चली गले। स्वामी ସତକର ପିତା ମୋର ଏ ଗ୍ରାମ ଛାଡ଼ି ଚାଲି ଯାଇଛନ୍ତି।